Hello friends, welcome back to my channel। ଆଜି ଆମେ ଏହି ଭିଡ଼ିଓରେ ଜାଣିବା, ସେବତୀ ଗଛରେ ଫୁଲ ଆସିଗଲା ପରେ ଆମେ ତା'ର କେୟାର କିପରି ନେବା, ଯାହାଦ୍ୱାରା କି ଫୁଲ ଗୁଡ଼ିକ ଜଲ୍ଦି ନ ଶୁଖିକି ବହୁତ ଦିନ ପର୍ଯ୍ୟନ୍ତ ଗଛରେ ରହିପାରିବ। ଏମିତି ଫୁଲ ଆସିଗଲା ପରେ ଗଛ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଇଥାଏ। ଆଉ ମୋର ଏଇ ସେବତୀ ଗଛ ଗୁଡ଼ିକରେ ଫୁଲ ଫୁଟିବାର 15ରୁ 20 ଦିନ ପର୍ଯ୍ୟନ୍ତ ହେଇଗଲାଣି। ଆଉ କିଛି ଗଛରେ ଗୋଟେ ମାସ ପୂର୍ବରୁ ମଧ୍ୟ ଫୁଟି ସାରିଲାଣି ଆଉ ଏପର୍ଯ୍ୟନ୍ତ ଫୁଲ ଗୁଡ଼ିକ ଫ୍ରେଶ୍ ଅଛି। ଆମେ ଯଦି ଏଇ ସେବତୀ ଗଛ ଗୁଡ଼ିକର ଠିକ୍ ସେ କେୟାର ନେବା, ତାହେଲେ ଏଇ ଫୁଲ ଗୁଡ଼ିକ ଗୋଟେ ମାସରୁ ଅଧିକା ପର୍ଯ୍ୟନ୍ତ ମଧ୍ୟ ରହିବ। ଏଇ ଫୁଲ ଗୁଡ଼ିକ ବହୁତ ଦିନ ପର୍ଯ୍ୟନ୍ତ ଗଛରେ ଫ୍ରେଶ୍ ରଖିବା ପାଇଁ ଆମେ କ'ଣ ଖତ ସାର ଦେବା, ଏଇ ଭିଡ଼ିଓରେ ମଧ୍ୟ ଜାଣିବା। ଯଦି ଆପଣଙ୍କ ସେବତୀ ଗଛରେ ଫୁଲ ଆସିଗଲାଣି ଆଉ ସେଇ ଫୁଲ ଗୁଡ଼ିକ ଅଧିକ ଦିନ ପର୍ଯ୍ୟନ୍ତ ରଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆଗକୁ ଏହିପରି ଗାର୍ଡେନିଂ ଭିଡ଼ିଓ ଦେଖିବା ପାଇଁ ଲାଇକ୍ ପରେ ଆସୁଥିବା ହାଇପ୍ ବଟନ୍କୁ ନିଶ୍ଚୟ କ୍ଲିକ୍ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ସେବତୀ ଗଛରେ ଫୁଲ ଆସିଗଲା ପରେ ଆମେ କିଛି ଗଲତି କରିଦେଇଥାଉ, ଯାହାଦ୍ୱାରା କି ଫୁଲ ଗୁଡ଼ିକ ବହୁତ ଜଲ୍ଦି ଝଡ଼ି ଯାଇଥାଏ। ସେବତୀ ଗଛରେ ଏମିତି ଫୁଲ ଫୁଟିଗଲା ପରେ ଆମେ ଯଦି ଅଧିକ ମାତ୍ରାରେ ପାଣି ଦେବା କିମ୍ବା ଅଧିକ ମାତ୍ରାରେ ଖତ ସାର ଦେଇଦେବା, ତାହେଲେ ଫୁଲ ଗୁଡ଼ିକ ଠିକ୍ରେ ଫୁଟି ପାରିବ ନାହିଁ, ସାଇଜ୍ରେ ଛୋଟ ଆସିବ ଆଉ ଜଲ୍ଦି ମଧ୍ୟ ଶୁଖିଯିବ। ଏବେ ଚାଲନ୍ତୁ ଆମେ ଜାଣିବା, ସେବତୀ ଗଛର ଫୁଲ ଫୁଟି ସାରିଲା ପରେ ଆମେ ତାକୁ କିପରି ଠିକ୍ ଭାବରେ କେୟାର ନେବା, ଯାହାଦ୍ୱାରା କି ଫୁଲ ଗୁଡ଼ିକ ଅଧିକ ସମୟ ପର୍ଯ୍ୟନ୍ତ ରହିବ ଗଛରେ। ସେଥିପାଇଁ ଶୀତ ଦିନରେ ସେବତୀ ଗଛରେ ଆମେ ଯେତେବେଳେ ପାଣି ଦେବା, ବହୁତ କମ୍ ମାତ୍ରାରେ ପାଣି ଦେବା। ଦେଖନ୍ତୁ, ଏଇ ସେବତୀ ଗଛର ମୂଳ କେମିତି ଓଦା ଅଛି, ବେଶୀ ପାଣି ନାହିଁ। ଏମିତି ଆମେ ସବୁବେଳେ ଓଦା ରଖିବା। ଆଉ ଯେତେବେଳେ ପାଣି ଦେବା, ପାଣି ଯେମିତି ବହୁତ ଶୀଘ୍ର ଡ୍ରେନ୍ ଆଉଟ୍ ହେଇପାରୁଥିବ। ଯଦି ପାଣି ଜମିକି ରହିଲା, ତାହେଲେ ଚେରରେ ଜଲ୍ଦି ଫଙ୍ଗସ୍ ଲାଗିଯିବ। ଏବେ ଯେହେତୁ ଶୀତ ଦିନ ଚାଲିଛି, ଟେମ୍ପରେଚର୍ କମ୍ ରହୁଛି, ସେଥିପାଇଁ ମାଟି ବି ଜଲ୍ଦି ଶୁଖୁନାହିଁ। ଆଉ ଦେଖିବେ, ଯେତେବେଳେ ମାଟି ଭଲ ଭାବରେ ଶୁଖିଯିବ, ତାପରେ ଯାଇକି ଆମେ ପାଣି ଦେବା। ଯଦି ଅଧିକ ମାତ୍ରାରେ ଆମେ ପାଣି ଦେବା, ତାହେଲେ ମୂଳ କମଜୋର ହେଇକି ଫୁଲ ଗୁଡ଼ିକ ବହୁତ ଜଲ୍ଦି ଝଡ଼ି ପଡ଼ିବ। ମାଟିକୁ ସବୁବେଳେ ଆମେ ଓଦା ରଖିବା। ଆଉ ବେଶୀ ଶୁଖିଲା ହୋଇଗଲେ ମଧ୍ୟ ଫୁଲ ଗୁଡ଼ିକ ଝଡ଼ି ପଡ଼ିବ। ସେବତୀ ଗଛରେ ଅଧିକ ପରିମାଣରେ ଫୁଲ ଫୁଟିଥାଏ। ଆଉ ଅଧିକ ଫୁଲ ଆସିଲେ ଡାଳ ଗୁଡ଼ିକ ନଇଁ ପଡ଼ିଥାଏ, ଯାହାଦ୍ୱାରା କି ଡାଳ ଭାଙ୍ଗି ଯାଇଥାଏ। ସେଥିପାଇଁ ଆମେ ଷ୍ଟିକ୍ ଦେଇକି ସପୋର୍ଟ ଦେଇଦେବା, ଯାହାଦ୍ୱାରା କି ଗଛର ଡାଳ ଗୁଡ଼ିକ ନଷ୍ଟ ହେବ ନାହିଁ। ଆଉ ଦେଖନ୍ତୁ, ଏ ଡାଳ ଗୁଡ଼ିକ କେମିତି ନଇଁ ପଡ଼ୁଛି। ଆମେ ସେଥିପାଇଁ ଗୋଟେ ଗୋଟେ ଷ୍ଟିକ୍ ଦେଇକି ଏହିପରି ସୁତୁଲିରେ ବାନ୍ଧି ନେବା। ଆମେ ସେବତୀ ଗଛରେ ଏହିପରି ବଡ଼ ସାଇଜ୍ର ଫୁଲ ପାଇବା ପାଇଁ କ'ଣ ଖତ ଦେବା, ଆଗକୁ ମୁଁ ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ଆପଣମାନଙ୍କ ସେବତୀ ଫୁଲ ଫୁଟିଲା ପରେ ଗୋଟେ ମାସ ପର୍ଯ୍ୟନ୍ତ ଗଛରେ ଏହିପରି ଫ୍ରେଶ୍ ହେଇକି ରହିଥାଉ, ସେଥିପାଇଁ ଆମକୁ 12ଟା 1 ପରେ ଆଉ ଖରାରେ ଏ ସେବତୀ ଗଛକୁ ରଖିବାନି। ଆମେ ଯଦି 12ଟା ପର୍ଯ୍ୟନ୍ତ ଖରାରେ ସେବତୀ ଗଛକୁ ରଖିବା, ତାହେଲେ ବହୁତ ଦିନ ପର୍ଯ୍ୟନ୍ତ ଏଇ ଫୁଲ ଗୁଡ଼ିକ ରହିପାରିବ। ଫୁଲ ଗୁଡ଼ିକ ଜଲ୍ଦି ମଧ୍ୟ ଶୁଖିବନି। ଆଉ ଦେଖନ୍ତୁ, ମୁଁ ଯେମିତି ଏଇ ସେବତୀ ଗଛକୁ ସୁତୁଲିରେ ବାନ୍ଧିଲି, ସେମିତି ମୁଁ ଯେତେ ସେବତୀ ଗଛ ଅଛି, ସବୁ ଗଛକୁ ଏହିପରି ବାନ୍ଧିଥାଏ। ଏମିତି ଆମେ ଯଦି ଷ୍ଟିକ୍ ପୋତିକି ସୁତୁଲିରେ ସେବତୀ ଗଛକୁ ବାନ୍ଧିବା, ତାହେଲେ ସେବତୀ ଗଛ ଗୁଡ଼ିକ ଦେଖିବାକୁ ମଧ୍ୟ ସୁନ୍ଦର ଦେଖାଯାଇଥାଏ ଆଉ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ଷ୍ଟ୍ରଙ୍ଗ ରହିଥାଏ। ଯଦି ଜୋରରେ ପବନ ହେବ, ଆମେ ଯଦି ସୁତୁଲିକି ନ ବାନ୍ଧିବା, ତାହେଲେ ଡାଳ ଗୁଡ଼ିକ ସବୁ ଭାଙ୍ଗିଯିବ ଆଉ ଫୁଲ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯିବ। ଆଉ ଯଦି ଆପଣମାନେ ଖାଲି ଷ୍ଟିକ୍ ପୋତିକି ରଖିଛନ୍ତି, ଏମିତି ସୁତୁଲିରେ ବାନ୍ଧି ନାହାନ୍ତି, ତାହେଲେ ଏହିପରି ସୁତୁଲିରେ ବାନ୍ଧି ନିଅନ୍ତୁ, ଯାହାଦ୍ୱାରା କି ଫୁଲ ଗୁଡ଼ିକ ଦେଖିବାକୁ ସୁନ୍ଦର ଲାଗିବ ଆଉ ଗଛରେ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ଫୁଲ ଗୁଡ଼ିକ ରହିପାରିବ। ଆଉ ଦେଖନ୍ତୁ, ଏଇ ଗଛ ଗୁଡ଼ିକରେ କେତେ ସଂଖ୍ୟାରେ ଫୁଲ ଆସିଛି। ବହୁତ ବଡ଼ ବଡ଼ ସାଇଜ୍ର ଫୁଲ ମଧ୍ୟ ହେଇଛି। ଆଉ ଫୁଲ ଗୁଡ଼ିକ ଫୁଟିଲା ପରେ କିଛି ଦିନ ପରେ କିଛି କିଛି ଫୁଲ ଶୁଖିବାକୁ ଲାଗିଥାଏ। ଆମେ ସେଇ ଶୁଖିଲା ଫୁଲ ଗୁଡ଼ିକୁ ବାହାର କରିନେବା। ଆଉ ଦେଖନ୍ତୁ, ଏଇ ସେବତୀ ଗଛଟିକୁ, ଏଥିରେ କିଛି ଫୁଲ ଶୁଖିବାକୁ ଲାଗିଲାଣି। ଆମେ ଏଇ ଶୁଖିଲା ଫୁଲ ଗୁଡ଼ିକୁ ବାହାର କରିନେବା। ଏମିତି ଯେଉଁ ଫୁଲ ଗୁଡ଼ିକ ଶୁଖିଯାଉଛି, ତାକୁ କଟିଂ କରିକି ବାହାର କରିଦେବା। ଗଛରୁ ଏମିତି ଶୁଖିଲା ଫୁଲ ଗୁଡ଼ିକ କାଢ଼ିଦେଲେ ଗଛର ଏନର୍ଜି ବଞ୍ଚିଥାଏ ଆଉ ନୂଆ ନୂଆ ଫୁଲ ମଧ୍ୟ ଆସିଥାଏ ଆଉ ଦେଖିବାକୁ ମଧ୍ୟ ସଫା ଆଉ ସୁନ୍ଦର ଲାଗିଥାଏ। ଆଉ ଯେତକ ସେବତୀ ଗଛ ମୋର ଅଛି, କୌଣସି ଗଛରେ ଫୁଲ ଶୁଖି ନାହିଁ ଆଉ ବହୁତ ଗୁଡ଼ିଏ ଫୁଲ ଏବେ ଫ୍ରେଶ୍ ଅଛି। ଆଉ ଏମିତି ଶୁଖିଗଲା ପରେ ମୁଁ ସେଗୁଡ଼ିକ ବାହାର କରିନେବି, ଯାହାଦ୍ୱାରା କି ଛୋଟ ଛୋଟ କଢ଼ ଗୁଡ଼ିକ ଥିବ, ସେଗୁଡ଼ିକ ମଧ୍ୟ ଆଉ ଥରେ ଫୁଟିବ ଆଉ ଦେଖିବାକୁ ମଧ୍ୟ ସୁନ୍ଦର ଲାଗିବ। ଆଉ ଯେତେବେଳେ ଗଛରେ ପୁରା ଫୁଲ ଶୁଖିଯିବ, ସେତେବେଳେ ଆମେ ମୂଳରୁ 2-3 ଇଞ୍ଚ ଛାଡ଼ିକି ପୁରା ଗଛଟିକୁ କାଟିଦେବା। ସେମିତି କାଟିଦେଲା ପରେ ଆଉ ନୂଆ ନୂଆ ଶାଖା ସବୁ ବାହାରିବ। ତାପରେ ତାକୁ ଆମେ ଖରାଦିନେ ଯଦି ଛାଇରେ ବଞ୍ଚେଇକି ରଖିବା, ଆର ବର୍ଷକୁ ପୁଣି ସେଇ ଡାଳରୁ ଆମେ ଗଛ ଲଗାଇ ପାରିବା। ତାପରେ ଆମେ ଜାଣିବା ସେବତୀ ଗଛକୁ କୀଡ଼ାରୁ କେମିତି ଆମେ ବଞ୍ଚେଇବା। ଏମିତି ଫୁଲ ଫୁଟିଗଲା ପରେ ସେବତୀ ଗଛରେ ଭିତରେ ଭିତରେ ବହୁତ ପୋକ ଲାଗିଯାଇଥାନ୍ତି। ସେଥିପାଇଁ ଆମେ ଲିମ୍ବ ତେଲ 5 ml ଆଉ 2 ବୁନ୍ଦା ଲିକ୍ୱିଡ଼ ହ୍ୟାଣ୍ଡ ୱାଶ୍କୁ 1 ଲିଟର ପାଣିରେ ଭଲ ଭାବରେ ମିକ୍ସ କରିକି ଫୁଲରେ ସ୍ପ୍ରେ ନ କରିକି ଏମିତି ଭିତରେ ଆମେ ଡାଳମାନଙ୍କରେ ସ୍ପ୍ରେ କରିବା। ସେବତୀ ଗଛରେ ବହୁତ ଜଲ୍ଦି କଳା ଜଉ ପୋକ ଗୁଡ଼ିକ ମଧ୍ୟ ଲାଗିଯାଇଥାନ୍ତି। ଆମେ ଯଦି ପ୍ରତି 8 ଦିନ ଥରେ ଏହି ଲିମ୍ବ ତେଲକୁ ସେବତୀ ଗଛରେ ସ୍ପ୍ରେ କରୁଛେ, ତାହେଲେ କୌଣସି ରୋଗ ପୋକ ଲାଗନ୍ତି ନାହିଁ। ମୋର ସେବତୀ ଗଛ ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ହେଲ୍ଦି ଅଛି। କୌଣସି ସେବତୀ ଗଛରେ ମୋର କିଛି ବି ପୋକ ଲାଗିନାହିଁ। ତଥାପି ମୁଁ 7-8 ଦିନରେ ଥରେ ଲିମ୍ବ ତେଲକୁ ଏଇ ଗଛମାନଙ୍କରେ ସ୍ପ୍ରେ କରିଥାଏ। ଯଦି ଆପଣମାନେ ଗଛରେ କେମିକାଲ ସ୍ପ୍ରେ କରୁଛନ୍ତି, ତାହେଲେ ଫୁଲ ଫୁଟି ସାରିଲା ପରେ କୌଣସି କେମିକାଲକୁ ସ୍ପ୍ରେ କରନ୍ତୁ ନାହିଁ। ଯଦି ହାର୍ଡ଼ କେମିକାଲକୁ ଆମେ ଡାଇରେକ୍ଟ ଗଛରେ ସ୍ପ୍ରେ କରିବା, ତାହେଲେ ଫୁଲ ଗୁଡ଼ିକ ବହୁତ ଜଲ୍ଦି ଝଡ଼ିଯିବ। ସବୁବେଳେ ଆମେ ସ୍ପ୍ରେ କଲାବେଳେ ଫୁଲରେ ସ୍ପ୍ରେ ନ କରିକି ଡାଳରେ ସ୍ପ୍ରେ କରିବା। ତାପରେ ଚାଲନ୍ତୁ ଜାଣିବା ଫ୍ଲାୱରିଂ ଷ୍ଟେଜ୍ରେ ଆମେ କ'ଣ ଖତ ଦେବା, ଯାହାଦ୍ୱାରା କି ଫୁଲ ଗୁଡ଼ିକ ବହୁତ ଦିନ ପର୍ଯ୍ୟନ୍ତ ଗଛରେ ଫ୍ରେଶ୍ ରହିପାରିବ। ଫ୍ଲାୱରିଂ ଷ୍ଟେଜ୍ରେ ଆମେ ଯଦି ଲିକ୍ୱିଡ଼ ପୋଟାସକୁ ଦେବା, ତାହେଲେ ବହୁତ ଦିନ ଗଛରେ ଫୁଲ ଗୁଡ଼ିକ ଫ୍ରେଶ୍ ରହିଥାଏ। କଦଳୀ ଚୋପାରୁ ଭରପୁର ପରିମାଣରେ ପଟାସ ମିଳିଥାଏ ଆଉ ମୁଁ କଦଳୀ ଚୋପାର ବାୟୋ ଏନ୍ଜାଇମ୍ ଘରେ ବନେଇକି ରଖିଥାଏ। ଏହି କଦଳୀ ଚୋପାରୁ ପ୍ରସ୍ତୁତ ବାୟୋ ଏନ୍ଜାଇମ୍ରୁ 10 ml ନେଇ ଆମେ 1 ଲିଟରରେ ମିକ୍ସ କରିବା ଆଉ ପ୍ରତି କୁଣ୍ଡରେ ଆମେ ହାଫ୍ ଲିଟର ଲେଖାଏଁ ଦେବା। ଯଦି ଛୋଟ ସାଇଜ୍ର କୁଣ୍ଡ ହେଇଥିବ, ଆମେ 200 ml ପର୍ଯ୍ୟନ୍ତ ଦେଇପାରିବା। ପ୍ରତି 15 ଦିନରେ ଥରେ ଆମେ ଏଇ କଦଳୀ ଚୋପାର ବାୟୋ ଏନ୍ଜାଇମ୍କୁ ପ୍ରତି ଗଛରେ ଯଦି ବ୍ୟବହାର କରିବା, ତାହେଲେ ଫୁଲ ଗୁଡ଼ିକ ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ ଆଉ ଷ୍ଟ୍ରଙ୍ଗ ମଧ୍ୟ ରହିବ। ଯଦି ଆପଣମାନଙ୍କ ପାଖରେ ଏ କଦଳୀ ଚୋପାର ବାୟୋ ଏନ୍ଜାଇମ୍ ନାହିଁ, ତାହେଲେ ଆମେ ଚାରି ଛଅଟି କଦଳୀ ଚୋପାକୁ 48 ଘଣ୍ଟା ପାଇଁ 1 ଲିଟର ପାଣିରେ ବତୁରେଇକି ରଖିବା। 48 ଘଣ୍ଟା ହେଇଗଲା ପରେ ଆମେ ତାକୁ ଛାଣିକି ଆଉ 1 ଲିଟର ପାଣି ମିକ୍ସ କରିବା ଆଉ ସେଇ ଲିକ୍ୱିଡ଼କୁ ଖାଲି ସେବତୀ ଗଛ ନୁହେଁ, ଯେକୌଣସି ଫ୍ଲାୱରିଂ ପ୍ଲାଣ୍ଟରେ ଆମେ ଦେଇପାରିବା। ସେବତୀ ଗଛରେ ଏମିତି ଥରେ ଫୁଲ ଫୁଟିଗଲା ପରେ ଆମେ ନାଇଟ୍ରୋଜେନ୍ ଯୁକ୍ତ ଖତକୁ ଦେବା ନାହିଁ। ଗୋବର ଖତ କିମ୍ବା ଭର୍ମି କମ୍ପୋଷ୍ଟରେ ପ୍ରଚୁର ପରିମାଣରେ ନାଇଟ୍ରୋଜେନ୍ ଥାଏ। ଆକୁ ଯଦି ଆମେ ଫୁଲ ଫୁଟି ସାରିଲା ପରେ ଗଛରେ ବ୍ୟବହାର କରିବା, ପତ୍ର ଗୁଡ଼ିକର ଗ୍ରୋଥ୍ ଭଲ ଆସିବ, କିନ୍ତୁ ଫୁଲ ଗୁଡ଼ିକ କମଜୋର ହେଇଯିବ। ସେଥିପାଇଁ ଆମେ ଫୁଲ ଫୁଟି ସାରିଲା ପରେ କୌଣସି ନାଇଟ୍ରୋଜେନ୍ ଯୁକ୍ତ ଖତକୁ ଆମେ ଏଥିରେ ଦେବା ନାହିଁ। ତାହେଲେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଦେଖାଇଥିବା ଟିପ୍ସ ଗୁଡ଼ିକୁ ଯଦି ଆପଣମାନେ ଫଲୋ କରୁଛନ୍ତି, ତାହେଲେ ଆପଣମାନଙ୍କ ସେବତୀ ଗଛରେ ବହୁତ ଦିନ ପର୍ଯ୍ୟନ୍ତ ଫୁଲ ଗୁଡ଼ିକ ରହିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ଜାଣିବାକୁ ମିଳିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.